ଏହି ଦୁନିଆରେ ଆମେ ମଣିଷମାନେ ଭାବୁଛେ ଆମେ ନିଜେ ହିଁ ସବୁକିଛି କରିପାରୁଛେ, ନିଜେ ବହୁତ ବଳବାନ। ନା, ମଣିଷ ବଳବାନ ନୁହେଁ, ସମୟ ସବୁଠାରୁ ବଳବାନ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ତେଣୁ ସମୟ ହିଁ ଏଠାରେ ସବୁଠାରୁ ଅଧିକ ବଳବାନ ହୋଇଥାଏ। ଆଜି ଆମର ଧନ ସମ୍ପତ୍ତି ସୌନ୍ଦର୍ଯ୍ୟକୁ ନେଇ ଆମେ ବହୁତ ଗର୍ବ କରିଥାଉ, କିନ୍ତୁ ଏହିସବୁ କ୍ଷଣସ୍ଥାୟୀ। ସମୟ ହିଁ ସବୁକିଛି ପରିବର୍ତ୍ତନ କରିଦିଏ। କିଏ ଖାଇବ ଆସ ପଖାଳ କରିଡ଼ ତରକାରୀ ଆଉ କରିଡ଼ ପିଠ ଦିଆ ଭଜା ଆମର ବ୍ରହ୍ମପୁରର ଖାଇବା କି କେରେ କେରା ଗବା। ଗୋଟିଏ କଥାଟିଏ ସାଙ୍ଗମାନେ, ଆଜିର ଜୀବନରେ ସବୁ କଷ୍ଟ ଆମକୁ ଦୁଃଖ ଦେବାକୁ ଆସିନଥାଏ। ବେଳେବେଳେ କିଛି କଷ୍ଟ ଆମ ଜୀବନର ପରିବର୍ତ୍ତନ କରିବା ପାଇଁ ଆସିଥାଏ। ଯେପରିକି କପଡ଼ା ଛୁଞ୍ଚିର ଆଘାତ ସହିବା ପରେ ଯାଇକି ଏକ ସୁନ୍ଦର ପୋଷାକରେ ପରିଣତ ହୋଇଥାଏ, ଠିକ୍ ସେହିପରି ଆମ ଜୀବନରେ ଯଦି କିଛି ଦୁଃଖ ଆସିଥାଏ, ନିଶ୍ଚୟ ଆଗକୁ ସୁଖ ଆସିବ। ଏହା ତ ଭଗବାନ ଆମର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ସମୟକୁ ଅପେକ୍ଷା କରନ୍ତୁ, ଦୁଃଖ ସମୟରେ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ସେହି ସମୟରେ ଭଗବାନଙ୍କୁ ସାହାଯ୍ୟ ମାଗନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ ଦୁଃଖ ଦିନେ ସୁଖରେ ପରିଣତ ହୋଇଯିବ। ମୁଁ ରୋଷେଇ କଲାବେଳେ କିଛି ଭୁଲ ହୋଇଯାଇଥାଏ ମୋ ରୋଷେଇରେ, ଠିକ୍ ସେତିକି ବେଳେ ମୋ ବାପାଙ୍କ କଥାଟି ବହୁତ ମନେ ପଡ଼େ। ସବୁ ଝିଅଙ୍କ ଭାଗ୍ୟରେ ନଥାଏ ଯେ ସ୍ୱାମୀ ପାଖରେ ମହାରାଣୀ ହେଇ ବଞ୍ଚିବା ପାଇଁ, କିନ୍ତୁ ସବୁ ଝିଅଙ୍କ ଭାଗ୍ୟରେ ଥାଏ ଯେ ସେ ତା ବାପାଙ୍କ ପାଖରେ ମହାରାଣୀ ହେଇ ବଞ୍ଚିବା ପାଇଁ। ଏ କାଗଜ ଆଉ କଲମଟି ଯେମିତି ଜୀବନର ଠିକ୍ ଭୁଲକୁ ପରଖିଥାଏ, ଠିକ୍ ସେମିତି ଟୋପାଏ ସିନ୍ଦୁର ଝିଅର ଭାଗ୍ୟକୁ ବଦଳାଇ ଦେଇଥାଏ। ଜୀବନରେ କେବେ ଦୁଃଖ କଷ୍ଟ ଆସିଲେ କେବେ ଭାଙ୍ଗିବେ ନାହିଁ, ତାହାକୁ ସାମ୍ନା କରିବା ଶିଖନ୍ତୁ। ଯଦି ସାମ୍ନା କରିବେ ତାହେଲେ ଜୀବନଟା ହସ ଖୁସିରେ ବିତିଯାଏ। କିଏ ଜାଣେ ସାଙ୍ଗମାନେ, ବାରମ୍ବାର ଅସଫଳ ହୋଇ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ହିଁ ତାଲା ଖୋଲି ଯାଇଥାଏ। କେତେବେଳେ ଭଗବାନ କାହାକୁ କେଉଁଠି ନେଇ ପହଞ୍ଚାଇ ଦେଇପାରନ୍ତି ତା କିଏ ଜାଣେ। ଯିଏ ଆମକୁ ଜନ୍ମ ଦେଇଛି ସେ ହିଁ ଜାଣିଥାଏ ଯେ ଆମ ଜୀବନରେ କ'ଣ ଅଛି ଆଗକୁ। କିନ୍ତୁ ଦୁଃଖ ସହିଥିଲେ ନିଶ୍ଚୟ ତାହା ସୁଖ ଦିନେ ନା ଦିନେ। ଟିକେ ନା ପରିବାରେ ଟିକେ ତରକାରୀ ବୋଲି ବୋଇଲେ ଦେଖ, ଆଗରୁ ସମସ୍ତେ ମିଳିମିଶି ରହୁଥିଲେ ଯେ ଏତେ ଏତେ ରନ୍ଧା ହେଉଥିଲା। ଏବେ କି ସେ କହୁନାହାନ୍ତି ଛୋଟ ପରିବାର ସୁଖୀ ପରିବାର। ସେଥିପାଇଁ ଛୋଟ ପରିବାର ତ ସେଥିପାଇଁ ଟିକେ ନାଆ ତରକାରୀ ହେଇଯିବା। ଆଜି ଆମର ଆଙ୍କେ କହିଲେ ଟିକେ ଚଣା ଯାଇ ପକେଇ ଘାଣ୍ଟ ତରକାରୀଟିଏ କରେ, ବୋଇଲାରୁ ଏକା କଡ଼ ଦେଇଛି ଦେଖବା। ସମୟର ବଡ଼ ଅଭାବ, ସେଇଥିପାଇଁ କଢ଼େଇକୁ କାଢ଼ିଦେଲି ଘାଣ୍ଟ ଆଉ ଏପଟେ ବସେଇଦେଲି ଭାତ, ଆଉ ରେଡ଼ି ହେଇଗଲା ଆମର। कोई अपना नहीं, सच्ची मानिए सारे संबंध झूठे हैं। तुम किसी के काम लायक हो इसलिए तुम्हें कोई प्यार कर रहा है, और अगर काम लायक ना हो तो यहाँ आप देख लो कोई प्यार नहीं कर रहा। दिखाई दे रहे पर ये है नहीं कोई अपने। जाऊली मु धाई धाई एगाबा देखिला से के बेलटा बजला टाइम टाइम मु धाई जाई देखिदेली कोनटा बोली बोला मेसर आई गोटे पार्सल आउ तापर जो किस कली किस करी बोली भाबिली आज गोटे गीतटी सुन देथिली बालामी चाउल को बाटेणी कसी। ए गीतटा मो कान रे पड़ीगला और मु कहली किस करी आज बाटेणी कसी किछि करियानी बोली कहली बैगण कसा गु आउ हमर अरुआ चाउल भात कदेली बा।